ବଣବ ବଣି ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି। ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଲ ବଣି ଘସୁଛୁ ତଣ୍ଟ ଡାଳେ। ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର। ମାଠୁ ମାଗି ଦେବିଲ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି ରୂପା ଥାଳିରେ ଭାତ। ବୁଲାଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା କହିଲ ସତ ଏକା। ମନରେ ତୁମ ସରଦା ଥାଉ ନୀତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ। ଆକାଶ ଥାଇ ଦେଖଇ ମୁହିଁ ଜନମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କଳି। ଗଛର ଡାଳେ ପବନ ତଳେ ଖେଳଇ ମୁହିଁ ଦଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ। ନ ମାନେ ଝଡ଼ି ବରଷା ଖରା ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଜୁରୀ ଦେବ କି ସେଇ ସୁଖ। ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲଡ଼ା ନାଇଁ ମୋ ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ। ଗଛର ଡାଳ ସରଗମର ବଣ ପରାମ ମିତ।